Welcome back to my YouTube channel Inspiring Odia. ସତରେ ଦର୍ଶକ ବନ୍ଧୁ, ଅହଙ୍କାର ଏମିତି ଏକ ଖରାପ ଗୁଣ ନା, ଯାହା ପାଖରେ ରହିଲା ସେ ତା'ର ସର୍ବସ୍ୱ ହରାଇ ଦେଇଥାଏ। ଏମିତି ଏକ ଛୋଟିଆ ଷ୍ଟୋରି ନେଇ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଗୋଟିଏ ଛୋଟ ଗାଁର ଗରିବ ଘରେ ଜନ୍ମ ନିଏ ହରିଆ ବା ହରେକୃଷ୍ଣ, ଯିଏ ସମୟକ୍ରମେ ପାଠଶାଠ ପଢ଼ି କଲେଜରେ ଛାତ୍ରନେତା ବନିଯାଏ। ସେହି ଛାତ୍ରନେତା ସମୟ ବେଳେ ହରେକୃଷ୍ଣରୁ ହରେକୃଷ୍ଣ ବାବୁ ବନିଯାଆନ୍ତି ଏବଂ ମନ୍ତ୍ରୀ ମଧ୍ୟ ବନିଯାଆନ୍ତି। ସେହି ପୁରୁଣା ଘର ଗାଁ ଛାଡ଼ି ବର୍ତ୍ତମାନ ସହରର ଚକାଚକ ଘରେ ରୁହନ୍ତି। ହରେକୃଷ୍ଣ ବାବୁଙ୍କ ଆଉ ସେ ପୁରୁଣା ମୋଟର ସାଇକେଲ ନାହିଁ। ବର୍ତ୍ତମାନ ବାବୁଙ୍କ ବଡ଼ ବଡ଼ ଗାଡ଼ି, ଆଗର ପଛରେ ପୋଲିସର ଛାଉଣି। କିନ୍ତୁ ଗାଁର ସେଇ ହରିଆ ହରେକୃଷ୍ଣ, ହରେକୃଷ୍ଣ ବାବୁ ହେବା ପରେ ନିଜର ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଧୀରେ ଧୀରେ ମନ୍ତ୍ରୀ ହେବାର ନିଶାରେ ଅହଙ୍କାର ଆଉ କ୍ରୋଧରେ ବୁଡ଼ି ରହିଛନ୍ତି। ହରେକୃଷ୍ଣ ବାବୁଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ଜଣେ ନୂତନ ହରେକୃଷ୍ଣ ବାବୁଙ୍କ ଭଳି ତ ଆଉ ଜଣେ ସେଇ ଗାଁର ହରିଆ ଭଳି, ଯିଏ ସମସ୍ତଙ୍କ ଦୁଃଖରେ ସୁଖରେ ସାହାଯ୍ୟ କରିଥାଏ। ଦିନକର କଥା, ରାଜଧାନୀର ଚକାଚକ ରାସ୍ତାରେ ମନ୍ତ୍ରୀବାବୁ ବଡ଼ ବଡ଼ ଗାଡ଼ିରେ ପୋଲିସ ଛାଉଣିରେ ଏକ ସଭାରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ମନ୍ତ୍ରୀଙ୍କ ଗସ୍ତକୁ ଦେଖି ସମସ୍ତ ରାସ୍ତାକୁ ବନ୍ଦ କରିଦେଇଥିଲେ ପୋଲିସ କର୍ମୀମାନେ। ମନ୍ତ୍ରୀବାବୁ ଗାଡ଼ିରୁ ଓହ୍ଲାଇ ସଭା ଆଡ଼କୁ ଯାଉଥାନ୍ତି, ଠିକ୍ ସେତିକି ବେଳେ ଆମ୍ବୁଲାନ୍ସ ଗାଡ଼ିଟିଏ ଆସିଲା, ଯେଉଁଥିରେ ଏକ ସିରିୟସ୍ ପେସେଣ୍ଟ ରହିଥିଲା। ପୋଲିସ କର୍ମୀ ଜଣକ ମନ୍ତ୍ରୀବାବୁଙ୍କ ପାଖକୁ ଆସି କହିଲେ ଆମ୍ବୁଲାନ୍ସ ଗାଡ଼ିଟିକୁ ଛାଡ଼ିଦେବା ପାଇଁ। ମନ୍ତ୍ରୀବାବୁ ତ ନିଜର ପଦକୁ ନେଇ ଅହଙ୍କାର ଆଉ ଗର୍ବରେ ଥିଲେ। ସେ ଆମ୍ବୁଲାନ୍ସ ଗାଡ଼ିଟିକୁ ଛାଡ଼ି ନଥିଲେ। ପ୍ରାୟ ଅଧଘଣ୍ଟାର ବିଳମ୍ବ ପରେ ଆମ୍ବୁଲାନ୍ସ ଗାଡ଼ିଟି ମେଡ଼ିକାଲ ଅଭିମୁଖେ ଯାଇଥିଲା। କିଛି ସମୟ ପରେ କେଉଁ ଏକ ଅଜଣା ଫୋନ୍ ନମ୍ବରରୁ ମନ୍ତ୍ରୀଙ୍କ ଫୋନ୍କୁ କଲ୍ ଆସିଲା। ପ୍ରଥମ ଥର ମନ୍ତ୍ରୀବାବୁ ଫୋନ୍ ଉଠାଇ ନଥିଲେ। ଦ୍ୱିତୀୟ ଥର ଫୋନ୍ ଉଠାଇଲା ବେଳେ ଖବର ମିଳିଲା, ମନ୍ତ୍ରୀବାବୁଙ୍କ ବଡ଼ ପୁଅ ହସ୍ପିଟାଲରେ ଅଛନ୍ତି, ଯିଏ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ମନ୍ତ୍ରୀବାବୁ ତରତର ହୋଇ ହସ୍ପିଟାଲ ଆଡ଼କୁ ଚାଲିଲେ ଏବଂ ହସ୍ପିଟାଲରେ ପହଞ୍ଚି ଡକ୍ଟର ବାବୁଙ୍କୁ ଅପେକ୍ଷା କରିଲେ। କିଛି ସମୟ ବ୍ୟବଧାନ ପରେ ଡକ୍ଟର ବାବୁ ଗମ୍ଭୀର ଭାବେ ଆସି କ୍ଷୀଣ ସ୍ୱରରେ ଉତ୍ତର ଦେଲେ, "ଆପଣଙ୍କ ପୁଅ ଆଉ ନାହାନ୍ତି। ଯଦି ଆଉ ଅଧଘଣ୍ଟା ଆଗରୁ ତାଙ୍କୁ ଏଠି ଅଣାଯାଇ ପାରିଥାନ୍ତା, ନିଶ୍ଚୟ କିଛି କରିଦେଇ ପାରିଥାନ୍ତା।" ସେ କାଳକ୍ରମେ ଜାଣିବାକୁ ପାଇଲେ ଯେ ଯେଉଁ ଆମ୍ବୁଲାନ୍ସ ଗାଡ଼ିଟି ତାଙ୍କ ସଭା ପାଇଁ ଅଟକି ଯାଇଥିଲା, ସେହି ଆମ୍ବୁଲାନ୍ସ ଗାଡ଼ିରେ ହିଁ ତାଙ୍କର ପୁତ୍ର ସନ୍ତାନ ଥିଲେ। ମନ୍ତ୍ରୀବାବୁ ନିଜର ଭୁଲ କଥା ଜାଣିପାରି ପଶ୍ଚାତାପ କଲେ। ସେ ଏହା ମଧ୍ୟ ଜାଣିପାରିଲେ, ନିଜର ଅହଙ୍କାର ପାଇଁ ନିଜର ପୁତ୍ରକୁ ହରାଇଦେଲେ। ସତରେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି କେତେ ନା ସଫଳତା ପାଉନା କାହିଁକି, କିନ୍ତୁ ନିଜ ମନରେ ଅହଙ୍କାର ଓ ଗର୍ବ ରଖିବା କଥା ନାହିଁ। ଯେବେ ବି ସଫଳତାର ଉଚ୍ଚତର ପାହାଚରେ ତୁମେ ପହଞ୍ଚିଯାଅ, କିନ୍ତୁ ପ୍ରଥମ ପାହାଚକୁ କେବେ ଭୁଲିବା କଥା ନୁହେଁ ଏବଂ ଏହା ଜାଣିବା କଥା, ମଣିଷର ବଡ଼ ଶତ୍ରୁ ଅଟେ ଅହଙ୍କାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ନିଜର ମହତ୍ତ୍ୱପୂର୍ଣ୍ଣ ମତାମତ ଦେବେ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching. ନମସ୍କାର।